ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଯେତେବେଳେ ବିରୋଧୀ ଦଳ ନେତା ଅଛନ୍ତି, ସେ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ତାଙ୍କର ଅହରହ ସଂଗ୍ରାମ। ଯେତେବେଳେ ଥିଲେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ, ଯେତେବେଳେ ନଥିଲେ ବି ଅପୋଜିସନ ଲିଡର ହେଲା ବେଳେ ଅହରହ ସଂଗ୍ରାମ ରଖିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବା ଦରକାର ଯେ ଗୋଟେ ବଢ଼ିଆ ପ୍ରକଳ୍ପ ହେଉଥିଲା ଭୁବନେଶ୍ୱର, ଆରମ୍ଭ ହେଇଥିଲା ମେଟ୍ରୋ ରେଲୱେର, ଯେଉଁଟାକି ଆବଶ୍ୟକତା ଅଛି। ଆମେ 78 ବର୍ଷ ପରେ ଯଦି ଆମେ ଗମନାଗମନର ସୁବିଧା ପାଇବାନି, ସ୍ଥଳପଥ ହଉ, ଜଳପଥ ହଉ, ଆକାଶପଥ ହଉ, ଆମେ ଯଦି ପାଇବାନି, ତାହେଲେ ଆମେ କ'ଣ ସ୍ୱାଧୀନତା ଅବଲମ୍ବନ କରିଛେ? ତେଣୁକରି ଆଜି ମଧ୍ୟ ଆଲୋଚନାରେ, ଆଜି ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆଲୋଚନା ବିଷୟ ଥିଲା। ଏଇ ମେଟ୍ରୋ ଉପରେ ବହୁତ ଆଲୋଚନା ହେଇଛି ଯେ ଆମେ କେତେ ତଳକୁ ଗଲେ। ବର୍ତ୍ତମାନ ଆମ ପାଖରେ ଆମଠୁ ଯେଉଁମାନେ ଆମ ପାଖ ପାଖ ରାଜ୍ୟ, ଯେଉଁଠୁ ଆମକୁ ବହୁତ ଗୁଡ଼ାରେ କମ୍ ଅଛନ୍ତି, ପାଞ୍ଚ ପାଞ୍ଚଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ମେଟ୍ରୋ ପ୍ରକଳ୍ପ ସମସ୍ତଙ୍କ ପାଖରେ ଅଛି। ଆମେ ମେଟ୍ରୋ ପ୍ରକଳ୍ପ ପାଇଁ ଆଗେଇ ଯାଇଥିଲେ। ସେଥିରେ କିଛି ଆବଶ୍ୟକ ନଥିଲା କିଏ ମାଇଲେଜ ନେବାର, ପଲିଟିକାଲ ମାଇଲେଜ କିଏ ନେବାର ନଥିଲା। ଲୋକମାନଙ୍କର ପାଇଁ ଯେଉଁ ଆବଶ୍ୟକତା ଅଛି, ସେଟା ନିଶ୍ଚିତ ଆମର ଥିଲା। କାରଣ ସେଥିରେ ଆମେ ଏଇ ଯେଉଁ ଯାହା ହେଲା, ସଏଲ ଟେଷ୍ଟରୁ ଆରମ୍ଭ କରି ଏଇ ଅଧିକାରୀମାନେ ଥିଲେ ସେତେବେଳେ, ଦେଇଥିଲେ ପ୍ରକଳ୍ପ ପାଇଁ, ସବୁ ଆଗ୍ରହ ପ୍ରକାଶ କରିଥିଲେ। ଆଜି ପ୍ରକଳ୍ପ ପାଇଁ ପୁଣି ତାକୁ ବୁଲେଇଲେ। ଏହାର ଉଦ୍ଦେଶ୍ୟ ହେଉଛି ଟେଣ୍ଡର କ୍ୟାନସଲ ଲସ୍ କେତେ? କାଳେ ପାଖାପାଖି ଏଥିରେ କ'ଣ ଆପଣଙ୍କର କାଳେ ନବୀନ ବାବୁ କିଏ ମାଇଲେ ନେଇଯିବେ କି? ନବୀନ ବାବୁ କେତେବେଳେ ଆଜି ଓଡ଼ିଶାର ଯଦି କୀର୍ତ୍ତି ସୃଷ୍ଟି କରିଥିବେ, ଏଠି ହଉନଥିଲା ଯେ ୱାର୍ଲଡ କପ୍ ଏଠି କେବେ ଖେଳ ହେଇଥିଲା କି? ଆଶା କରିଥିଲେ ଯେ ଆବ୍ରୋଡରୁ, ପୃଥିବୀରୁ ଆସିବେ, ବିଦେଶରୁ ଆସିବେ, ଏଠି ଖେଳାଳିମାନେ ଆସି ଖେଳିବେ ବୋଲି। କିଏ ଆଶା କରିଥିଲେ ଯେ ବିଦେଶରୁ ଆସିବେ? ବାରମ୍ବାର ଡିଜାଷ୍ଟରରେ ଆମକୁ ୟୁଏନ୍ରୁ ବୋଧେ ଆୱାର୍ଡ ପରେ ଆୱାର୍ଡ ଦେଇଥିବେ। ଯେକୌଣସି ବୋଧେ ଓଡ଼ିଶା ଆଜି ଆଗେଇଥିବ ଆଜି because of ନବୀନ ବାବୁ। ତେଣୁକରି ଘର ଘର ଆଜି ଯାଏଁ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ତେଣୁକରି ଯୋଉଟା ଲୋକମାନଙ୍କ ଆବଶ୍ୟକତା, ନବୀନ ବାବୁ ସେଥିପାଇଁ କେତେବେଳେ ପଛଘୁଞ୍ଚା ଦେଇନାହାନ୍ତି କି କେବେ ସେ ତାଙ୍କ ନିଜ ତରଫରୁ କ୍ରେଡିଟ୍ ନେବା ପାଇଁ ସେ କେବେ ଆଗକୁ ଆସନ୍ତି ନାହିଁ। ନବୀନ ବାବୁ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଆଗକୁ ନିଅନ୍ତି। ତେଣୁକରି ବିଶେଷ ରହିବ ଆମର ଏଥର ଯେଉଁ ଜନ୍ମଦିନରେ ଯେ ଓଡ଼ିଶା ପ୍ରତି ଯୋଉଟା ଅବହେଳା କରାଯିବ କିମ୍ବା କୌଣସି ଲୋକ ପ୍ରତି ଅବହେଳା କରାଯିବ, ନବୀନ ବାବୁ ଦେଇଛନ୍ତି ଯେ କୌଣସି ମତେ କୌଣସି ଜାଗାରେ ଆମକୁ କମ୍ପ୍ରମାଇଜ କରିବାକୁ ପଡ଼ିବ ନାହିଁ। ଓଡ଼ିଶା ସ୍ୱାର୍ଥରେ ଆମେ ସବୁବେଳେ ଆଗରେ ରହିବାକୁ ପଡ଼ିବ। ଓଡ଼ିଶା ପାଇଁ ଯାହା ଆବଶ୍ୟକତା ହେବ ଏବଂ ଆଗରେ ରହିବ, ଓଡ଼ିଶା ପାଇଁ ହକ୍ ଯୋଉଟା, ଆଗରେ ରହିବେ। ତେଣୁକରି ମେଟ୍ରୋ ପ୍ରକଳ୍ପ ଯେଉଁଭଳି ଭାବେ ଭୁବନେଶ୍ୱର ହେବାକୁ ନିହାତି, ସେଥିପାଇଁ ଆମର ତୀବ୍ରତର ଦାବି, ଆମର ସମସ୍ତଙ୍କ ସ୍ୱର ଆହୁରି ମଜବୁତ ରହିବ। ଏବଂ ଏଇ ଯେଉଁ ପ୍ରକଳ୍ପ ଏଇ ପାଖାପାଖି ଜାଣିବା ଦରକାର, 200 କୋଟି ଟଙ୍କା ଆପଣ ଯେଉଁ ସଏଲ ଟେଷ୍ଟ ହେଇଛି, ତାପରେ ଯେଉଁ କାର୍ଯ୍ୟ ହେଇଥିଲା, ପାଖାପାଖି ଓଡ଼ିଶା ଲୋକଙ୍କ ରେଭିନ୍ୟୁ ତାହା ଆଜି ପାଣିରେ ପଡ଼ିଯାଇଛି। ଆମେ ବିଚାର କରିବା ଉଚିତ ଯେ ଏ 200 କୋଟି ଟଙ୍କା କାହାର, କାହିଁକି ପାଣିରେ ପଡ଼ିଲା, କାହିଁକି ଏ ପ୍ରକଳ୍ପ ହେବ ନାହିଁ ଏବଂ ଏ ପ୍ରକଳ୍ପ ଆବଶ୍ୟକତା ଅଛି ନା ନାହିଁ? ଆମେ କ'ଣ 78 ବର୍ଷ ତଳକୁ ଆହୁରି ଖସିଯିବା କି? ଆମେ 78 ବର୍ଷ ପରେ ଆମେ ନିଜକୁ ସ୍ୱାଧୀନ ବୋଲି ଆମେ ମନେ କରିବାନି କି? ତେଣୁକରି ଏସବୁକୁ ନେଇକି ଆଲୋଚନା ହେବ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସମସ୍ତେ ପ୍ରସ୍ତୁତ, ଆମ ନେତା ପ୍ରସ୍ତୁତ, ଆମମାନେ ବି ପ୍ରସ୍ତୁତ। ଧନ୍ୟବାଦ। ତେଣୁ ଏଇ